ହୋଲି ପ୍ୟାଲେସ୍ଠାରେ ମୟୂରଭଞ୍ଜ ଜିଲ୍ଲା ଯକ୍ଷ୍ମା କେନ୍ଦ୍ର ଓ ରିଚ୍ ଅନୁଷ୍ଠାନ ପକ୍ଷରୁ ଜନସ୍ୱାସ୍ଥ୍ୟ ସମସ୍ୟା ଭାବରେ ଟିଭିର ପ୍ରାଥମିକତାକୁ ଦୃଷ୍ଟିରେ ରଖି ସାମ୍ବାଦିକମାନଙ୍କ ପାଇଁ ଏକ ରାଉଣ୍ଡ ଟେବୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ରାଉଣ୍ଡ ଟେବୁଲରେ ଜିଲ୍ଲା ଯକ୍ଷ୍ମା ଅଧିକାରୀ ଡକ୍ଟର ନୁରୁଲ ହାସନ ଯକ୍ଷ୍ମାକୁ ଦୂର କରିବା ପାଇଁ ଆମକୁ ଏହି ରୋଗ ଭଳି ଚିକିତ୍ସା କରିବା ଆବଶ୍ୟକ ଏବଂ ଯକ୍ଷ୍ମା ସମ୍ବନ୍ଧୀୟ ଭେଦଭାବ ଓ କଳଙ୍କ ଭାଙ୍ଗିବା ପାଇଁ ଯକ୍ଷ୍ମା ବିଷୟରେ ସକାରାତ୍ମକ ଚର୍ଚ୍ଚା ରଖିଥିଲେ। ଗଣମାଧ୍ୟମର ଭୂମିକାକୁ ଦୋହରାଇ ସିଡିଏମ୍ଓ ଡକ୍ଟର ରୂପାଭାନୁ ମିଶ୍ର ଯେଉଁଠି ଗୋଷ୍ଠୀରେ ଯକ୍ଷ୍ମା ସମ୍ବନ୍ଧୀୟ ସଚେତନତା ସ୍ଥାନୀୟ କମ୍ ଅଛି ସେହି ସ୍ଥାନରେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯକ୍ଷ୍ମା ରୋଗର ଲକ୍ଷଣ ଚିହ୍ନଟ, ନିରାକରଣ ଏବଂ ଚିକିତ୍ସା ସମ୍ବନ୍ଧୀୟ ସୂଚନା ଏବଂ ଯକ୍ଷ୍ମା ସମ୍ବନ୍ଧୀୟ ଭେଦଭାବ ଓ କଳଙ୍କକୁ ବନ୍ଦ କରିବା ଆବଶ୍ୟକ ଅଛି ବୋଲି ଏହି ବାର୍ତ୍ତା ଗଣମାଧ୍ୟମ ଦ୍ୱାରା କେବଳ ସମ୍ଭବ ବୋଲି ମତ ରଖିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ଟିବି ନୋଟିଫିକେସନ ଯାହା ଟାର୍ଗେଟ୍ ଥିଲା ତାହା ପୂରଣ ହୋଇଛି। 100% ଟିବି ନୋଟିଫିକେସନ କରି ଜିଲ୍ଲାରେ ଏକମାତ୍ର ସ୍ଥାନରେ ଅଛି। ଅତୀତରେ ଗଣମାଧ୍ୟମ COVID-19, ଏଡ୍ସ ଏବଂ ପୋଲିଓ ଉପରେ ଜାତୀୟ ସ୍ତରୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଛି ଏବଂ ଯକ୍ଷ୍ମା ପ୍ରତି ସମାନ ପ୍ରତିବଦ୍ଧତା ସହିତ 2025 ସୁଦ୍ଧା ଯକ୍ଷ୍ମା ସମାପ୍ତ କରିବା ଲକ୍ଷ୍ୟ ହାସଲ କରିବା ସମ୍ଭବ ହେବ। ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ପିପି ପତି ଧନ୍ୟବାଦ ଦେଇ ଯକ୍ଷ୍ମା ରୋଗର ଲକ୍ଷଣ ଚିହ୍ନଟ ଓ ନିରାକରଣ ପ୍ରକ୍ରିୟାକୁ କିପରି ଆଦିବାସୀ ମୟୂରଭଞ୍ଜ ଜିଲ୍ଲାରେ ଗଣମାଧ୍ୟମ ଦ୍ୱାରା ପ୍ରଚାର ପ୍ରସାର କରିହେବ ସେ ଉପରେ ମତ ରଖିଥିଲେ। ଏହି କର୍ମଶାଳାରେ ଯକ୍ଷ୍ମାକୁ ବିଜୟ କରିଥିବା ଟିଭି ଚମ୍ପିୟନ ତାପସ ବେହେରା ଓ ସୁପ୍ରକାନ୍ତ ଶତପଥୀ ଯୋଗଦେଇ ତାଙ୍କ ଭୂମିକା ବିଷୟରେ କହିବା ସହ ଚିକିତ୍ସା କରି ଟିବିକୁ ପରାସ୍ତ କରିପାରିଛନ୍ତି ସେ ଉପରେ ମତ ରଖିବା ସହ ପାର୍ଶ୍ୱର ପ୍ରତିକ୍ରିୟା ଓ ଭୟରେ ଔଷଧ ଖାଇବା ବନ୍ଦ ନ କରିବାକୁ ପରାମର୍ଶ ଦେଇଥିଲେ। ଏଥିସହ ରିସ୍ର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଅନେକାଂଶରେ ଯକ୍ଷ୍ମା ରୋଗକୁ ପ୍ରତିହତ କରାଯାଇଛି ଏବଂ ଆଗାମୀ ଦିନରେ ଯକ୍ଷ୍ମା ମୁକ୍ତ ଭାରତ ଗଠନ ହେବ ବୋଲି ରିଚ୍ ଅନୁଷ୍ଠାନର ଲକ୍ଷ୍ମୀଧର ସିଂ ଓ ତପନ କୁମାର ପ୍ରଧାନ ମତ ରଖିବା ସହ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଆମେ ଆଜି ଯେଉଁ ଟିବି ମୁକ୍ତ ଭାରତ ଅଭିଯାନ, ଯେଉଁଟାକି ଆମର ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ, ଗୋଟେ ଗୋଲ୍ ରହିଛି 2025 ସୁଦ୍ଧା ଆମେ ଭାରତକୁ ଟିବି ମୁକ୍ତ କରିବା, ଏବଂ ଏଇ ଯେଉଁ ଟିବି ମୁକ୍ତ ଭାରତ ଅଭିଯାନର ଗୋଟେ ପଦକ୍ଷେପ ହିସାବରେ, ଆମର କାର୍ଯ୍ୟକ୍ରମ ହିସାବରେ ଆଜି ଆମେ ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଏକତ୍ରିତ ହୋଇଛୁ, ଏଥିରେ ଆମର ଯେଉଁ ଟିବି ମୁକ୍ତ ଭାରତ ଅଭିଯାନର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇଟା ଗୋଟେ ପ୍ରୟାସ ରହିଛି। ଏଥିରେ ଆମେ ଆମର ଲକ୍ଷ୍ୟ ରହିବ, ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା, ଯେତେ ଆମର ସସ୍ପେକ୍ଟ ରହିଛନ୍ତି, ଯେଉଁ ପେସେଣ୍ଟ ରହିଛନ୍ତି ସମସ୍ତଙ୍କ ପାଖରେ ଆମେ ପହଞ୍ଚିବା, ସମସ୍ତଙ୍କର ଆମେ ଟେଷ୍ଟିଂ କରିବା ଏବଂ ସମ୍ପୂର୍ଣ୍ଣ ରୂପେ ତାଙ୍କର ଚିକିତ୍ସା ବ୍ୟବସ୍ଥା କରି କମ୍ପ୍ଲିଟ୍ ଟ୍ରିଟମେଣ୍ଟ ଲେଭୁଲରେ ଆମେ ପହଞ୍ଚିବା, ଏବଂ ୟାଦ୍ୱାରା ଆମେ ଟିବିକୁ ଆମର ସମାଜରୁ ତଥା ଆମ ରାଜ୍ୟ ଏବଂ ଦେଶରୁ ଆମେ ମୁକ୍ତ କରିପାରିବା। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।